ସେପଟେ ବୀରମିତ୍ରପୁର ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ଡିଜିପି ଶ୍ରୀ ଅଭୟ। କ୍ଷମତାର ଅପବ୍ୟବହାର କରୁଥିବା ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ଅଭୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଉରକେଲାରେ ଯୁବ ବ୍ୟବସାୟ ପ୍ରଦୀପ କୁଣ୍ଡୁଙ୍କୁ ବୀରମିତ୍ରପୁର ବିଜା ବାହାଲ କ୍ରସରୁ ଅପହରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ସାରିକ ଅଲିମ। ତେବେ ସାରିକୁ ଥାନାରେ ରଖି କରାଯାଉଥିଲା ଜେରା ଏବଂ ମେଡିକାଲ ନେବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ଅତ୍ୟାଚାରରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ।